ଓଡ଼ିଶାରେ ମରୁଭୂମିର ଭ୍ରମ, ଛତିଶଗଡ଼ରେ ଭରା ନଈ, ମହାନଦୀ ଜଳ ଉପରେ ଛତିଶଗଡ଼ର କବ୍ଜା। ଏ ହେଉଛି ଛତିଶଗଡ଼ର କଲମା ବ୍ୟାରେଜ। ବ୍ୟାରେଜରେ ଭରପୁର ପାଣି ରହିଥିବା ବେଳେ ବନ୍ଦ ରହିଛି ସମସ୍ତ ଗେଟ୍। ଆଉ ଏ ହେଉଛି ତଳମୁଣ୍ଡରେ ମହାନଦୀର ଚିତ୍ର। ବ୍ୟାରେଜ ନିକଟରେ ଯାହା ପାଦେ ପାଦେ ପାଣି ଅଛି, ବାକି ନଦୀ ଶଯ୍ୟା ସମ୍ପୂର୍ଣ୍ଣ ଶୁଖିଲା। ଜାନୁଆରୀ ଫେବୃଆରୀରେ ଯଦି ଏଭଳି ସ୍ଥିତି, ତେବେ ମାର୍ଚ୍ଚ ଏପ୍ରିଲରେ କ'ଣ ହେବ ତାହା ତଳମୁଣ୍ଡର ଏହି ଚିତ୍ର ହିଁ ବୟାନ କରୁଛି। ତେବେ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଦୀର୍ଘ ବର୍ଷ ଧରି ଚାଲିଥିବା ମହାନଦୀ ଜଳ ବିବାଦ ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ଏହାସହ ଓଡ଼ିଶା ଆଗକୁ ଭୟଙ୍କର ଜଳ ସଙ୍କଟ ଭୋଗିବ ବୋଲି ଚେତାଇ ଦେଇଛନ୍ତି। ଏପର୍ଯ୍ୟନ୍ତ କେହି ଜାଣିପାରୁନାହାନ୍ତି ଯେ ଟ୍ରିବ୍ୟୁନାଲରେ କ'ଣ ହେଲା, ଟ୍ରିବ୍ୟୁନାଲରେ ଓଡ଼ିଶା ଲାଭବାନ ହେଲା କି କ୍ଷତିଗ୍ରସ୍ତ ହେଲା, କି ଟ୍ରିବ୍ୟୁନାଲରେ କ'ଣ ହେଉଛି ସେ ସମ୍ପର୍କରେ ସମସ୍ତେ ବର୍ତ୍ତମାନ ଅଜ୍ଞ। ରାଜ୍ୟ ସରକାର ମଧ୍ୟ ଏ ସମ୍ପର୍କରେ କୌଣସି ପ୍ରେସ୍ ବିବୃତ୍ତି ମାଧ୍ୟମରେ କୌଣସି ତଥ୍ୟ ରାଜ୍ୟବାସୀଙ୍କ ଆଗରେ ରଖିନାହାନ୍ତି। ଯେଉଁ ମହାନଦୀ ପାଇଁ ଦିନେ ସାରା ଓଡ଼ିଶାରେ ଏତେ ଉଦ୍ବେଗ ସୃଷ୍ଟି ହୋଇଥିଲା, ମହାନଦୀ ପାଇଁ ସମସ୍ତେ ଦଳମତ ନିର୍ବିଶେଷରେ ସମସ୍ତେ ଏକାଠି ହୋଇଥିଲେ, ସମସ୍ତଙ୍କର ଇଚ୍ଛା ଥିଲା ଯେ ସବୁଦିନ ପାଇଁ ମହାନଦୀର ସମସ୍ୟା ସମାଧାନ ହେବ, ଆମେ ନ୍ୟାୟ ପାଇବୁ ଟ୍ରିବ୍ୟୁନାଲରୁ। ମୋର କାହିଁକି ସନ୍ଦେହ ହେଉଛି ଯେ ଟ୍ରିବ୍ୟୁନାଲରେ ଆମେ ହୁଏତ କେସ୍ ଠିକ୍ ଭାବରେ ଲଢ଼ି ପାରୁନୁ, କି ତଥ୍ୟ ଠିକ୍ ଭାବରେ ରଖିପାରୁନୁ, କି ଟ୍ରିବ୍ୟୁନାଲର ରାୟ କ'ଣ ହେବ। ରାୟ ଯେ ସରକାର ଆଗରୁ ଜାଣିବେ ସେ କଥା ମୁଁ କହୁନି, କିନ୍ତୁ ସନ୍ଦେହ ହେଉଛି ଯେ ଟ୍ରିବ୍ୟୁନାଲରେ ହୁଏତ ଆମେ ଆମର ଯେଉଁ ଦାବି ଥିଲା ସେ ଦାବି ପୂରଣ ନ ହୋଇପାରେ। ମହାନଦୀ ଜଳ ବିବାଦକୁ ବିଜେପି ପୂର୍ବରୁ ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ କହି ଆସୁଛି। କେନ୍ଦ୍ର ସରକାର ବାରମ୍ବାର ମଧ୍ୟସ୍ଥତା ପାଇଁ ଡାକିବା ସମୟରେ ଓଡ଼ିଶା ସରକାର ସେଥିରେ ସବୁବେଳେ ପଛଘୁଞ୍ଚା ଦେଇଛନ୍ତି। ଆଜିର ପରିସ୍ଥିତି ପାଇଁ ଓଡ଼ିଶାର ସରକାର ସମ୍ପୂର୍ଣ୍ଣ ଦାୟୀ ବୋଲି ବିଜେପି ଅଭିଯୋଗ କରିଛି। ସେପଟେ ମହାନଦୀକୁ ନେଇ ବିଜେଡି ରାଜନୀତି କରୁଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ସେପଟେ ଟ୍ରିବ୍ୟୁନାଲରୁ ନ୍ୟାୟ ମିଳିବ ବୋଲି ଆଶା କରିଛି ବିଜେଡି। ଏଥିରେ ଯଦି ଦୋଷୀ ଖୋଜାଯାଏ, ଆଜି ଯେଉଁ ବିଳମ୍ବିତ ହେଉଛି ନ୍ୟାୟ ପାଇବାରେ, ଯଦି ଦୋଷୀ ଖୋଜାଯାଏ ଓଡ଼ିଶାର ସରକାର ହେଉଛନ୍ତି 100ରୁ 100% ସେଥିରେ ଦୋଷୀ। ମୁଁ ଆଶା କରୁଛି ଏବେ ବି ସମୟ ଅଛି, ସରକାର ସେ ବାବଦରେ ତାଙ୍କର ଯେଉଁ ପ୍ରତିଶ୍ରୁତିବଦ୍ଧତା ଦେଖାଇବେ, ତାଙ୍କର ଓଡ଼ିଶା ପ୍ରଦେଶର ସମସ୍ୟା ପାଇଁ, ଜଳ ସମସ୍ୟା ପାଇଁ, ଜଳକ୍ଲିଷ୍ଟତା ପାଇଁ, ଏବଂ ଯେଉଁ ବିବାଦକୁ ସମାଧାନ କରିବା ଦିଗରେ ରାଜନୀତି ନ କରିକି ନିଶ୍ଚିତ ଭାବରେ ସମାଧାନର ରାସ୍ତା କେମିତି ଠିକ୍ ଢଙ୍ଗରେ ଚାଲିବ, ସେଥିପାଇଁ ତାଙ୍କର ନିଜସ୍ୱ ମତାମତ, ନିଜସ୍ୱ ଯେଉଁ ନୈତିକ ଦାୟିତ୍ୱ ଅଛି, ସେ ଦାୟିତ୍ୱ କେମିତି ପରିପୂରଣ ହେବ ସେ ବାବଦରେ ନିଷ୍ପତ୍ତି ନେବେ। ଭୋଟ ନିର୍ବାଚନ ଆସିଲେ ପୁନର୍ବାର ସେମାନେ ସେ ଇସ୍ୟୁ ଉଠାଇବେ, ପୁନର୍ବାର ସେ ଉଠେ ସେ ଇସ୍ୟୁ ଉଠାଇବେ। ମୁଁ କହିବାକୁ ଚାହେଁ ଯେ ଲୋକଙ୍କ ସ୍ୱାର୍ଥ ପାଇଁ ଆପଣମାନେ ରାଜନୀତି କରନାହିଁ, ଏବଂ ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହେଁ, କଂଗ୍ରେସ ଦଳ ଆସନ୍ତା ବିଧାନସଭାରେ ଏ ପ୍ରସଙ୍ଗ ଉଠାଇବ ଏବଂ ସରକାରଙ୍କୁ ଜବାବ ମାଗିବ, ବିରୋଧୀ ଦଳକୁ ବି କଂଗ୍ରେସ ଜବାବ ମାଗିବ। ଚାଲିଛି ସେଟା ତ ଟ୍ରିବ୍ୟୁନାଲରେ ଦୁଇ ତିନି ଥର ତାର ଆଲୋଚନା ହୋଇସାରିଲାଣି। ଆମର ତ ବିଶ୍ୱାସ ଯେଉଁ ଟ୍ରିବ୍ୟୁନାଲ ଯେଉଁ ପଦକ୍ଷେପ ସବୁ ନେଉଛନ୍ତି, ଆମେ ଆମ ନ୍ୟାୟ ନିଶ୍ଚିତ ଭାବରେ ପାଇବା, ଆମେ ଯେତିକି ପାଣି ଓଡ଼ିଶା ପାଇବା କଥା ପାଇବ। ଯେହେତୁ ଟ୍ରିବ୍ୟୁନାଲର ସେମିତି ରାୟ ବାହାରି ନାହିଁ, ଶେଷ ରାୟ ତାଙ୍କ ପାଖରେ ପହଞ୍ଚି ନାହିଁ, ତେଣୁ ଅଟକାଉଛନ୍ତି। ଯେତେବେଳେ ରାୟ ବାହାରି ପଡ଼ିବ ଆଉ କ'ଣ ଅଟକାଇବେ, ଆମେ ଯେତେ ପରସେଣ୍ଟ ଜଳ ପାଇବା କଥା ଆମ ରାଜ୍ୟ ଆମେ ନିଶ୍ଚିତ ଭାବରେ ପାଇବା। ଓଡ଼ିଶା ଛତିଶଗଡ଼ ମଧ୍ୟରେ ଜଳ ବିବାଦର ସମାଧାନ ପାଇଁ ମହାନଦୀ ଟ୍ରିବ୍ୟୁନାଲ ଗଠନ କରାଯାଇଥିଲା। ଏହି ଟ୍ରିବ୍ୟୁନାଲର ଅବଧି ଆଉ 2 ମାସ ବାକି ରହିଛି। ଏହାରି ଭିତରେ ଟ୍ରିବ୍ୟୁନାଲ ଗଠନକୁ 3 ବର୍ଷ ବିତିଯାଇଛି, କିନ୍ତୁ କୌଣସି ସମାଧାନ ହୋଇପାରି ନାହିଁ। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।